ବନ୍ଧୁ ମୁଁ ପ୍ରଦୀପ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାମଚନ୍ଦ୍ର ମହାପୁରୁଷଙ୍କ ପୀଠରେ ବର୍ତ୍ତମାନ ଆସି ପହଞ୍ଚିଯାଇଛି। ସେହି ପୀଠରେ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ବାବାମାନେ ବି ଅଛନ୍ତି। ଆମ ଚ୍ୟାନେଲ ତରଫରୁ ଅନୁରୋଧ କରିବି ସେ ଆପଣମାନଙ୍କୁ ଆଗତ ଭବିଷ୍ୟତ ବିଷୟରେ ମାଳିକା ବିଷୟରେ କିଛି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ। ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଆମ ଦର୍ଶକମାନଙ୍କୁ ଆଗତ ଭବିଷ୍ୟତ ବିଷୟରେ ହେଉ କଳିଯୁଗ ଶେଷ ଲୀଳା ଖେଳା ବିଷୟରେ ହେଉ ଏ ବିଷୟରେ କିଛି ଆପଣ ଯାହା ଜାଣିଛନ୍ତି ବିଶଦ ବିବରଣୀ ଆପଣମାନେ ଦେବେ। ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଦେଖ, ମାଳିକା ଗବେଷକ ବା ବିଶାରଦ ମାନେ କହିବାକୁ ଲାଗିଲେଣି କି କଳିଯୁଗର ଶେଷ ସମୟ 2030ରେ ସରିବ, 26ରେ ସରିବ, 27ରେ ସରିବ, ଏହାର ତାପରେ ବାବା କ'ଣ ଆପଣଙ୍କ ଅନୁଭବ କ'ଣ କହୁଛି? ଭଲ କଥା ବାବା ପଚାରିଲ। ଇଏ ଯେଉଁ କଥା ଚାଲିଛି ଏହା ହେଉଛି କ'ଣ ନା, ଭକ୍ତମାନଙ୍କ ପାଇଁକି ହେଉଛି ପରୀକ୍ଷା ନା ନାଇଁ କି? ତେଣୁ ତାକୁ ମହାପୁରୁଷ କହିଛନ୍ତି। ଇଏ ଯେଉଁ ଆମେ ଟିଭିରେ କହୁଛୁ, ଏଇଟା ଗୋଟେ ସ୍ୱତନ୍ତ୍ର ଇଣ୍ଟରଭ୍ୟୁ, ଯାହାକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କୋଟି କୋଟି ଲୋକ ଦେଖୁଛନ୍ତି, ସାରା ପୃଥିବୀ ଲୋକ ଦେଖୁଛନ୍ତି। ତେଣୁ ଇଏ ଯେଉଁ କଥା ଚାଲିଛି, ମହାପୁରୁଷ କହିଲେ କହିଲେ ଇଏ ଅନେକ କଥା ତ ଅନେକ କହିବେ, ଯିଏ ଯେଉଁଠୁ ପାଇଛନ୍ତି ସେ ସେଠୁ କହୁଛନ୍ତି। ତେଣୁ କାହାକୁ ଆମେ କହିବା ଆଉ କାହାକୁ ନ କହିବା, ତେଣୁ ମହାପୁରୁଷ କହିଲେ ଏ ଲେଖା ଯନ୍ତ୍ର ଯାକ ଓଲଟି ପଡ଼ିବ, ଏ ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ପାଇବନି ଠାବ, ଜ୍ଞାନ କହି ଅକଳନା। ବୋଲେ ଅନେକ ଜ୍ଞାନ କହିଲେ ମଧ୍ୟ ଏ ପଢ଼ା ଜ୍ଞାନୀ, ଖଣ୍ଡ ଜ୍ଞାନୀ, ଏ ଅଧା ଜ୍ଞାନୀ, ପା ଜ୍ଞାନୀ, ଏଗୁଡ଼ା ସବୁ ଧରା ପଡ଼ିବେ। ବୁଝିଲ, କ'ଣ ହେଉଛି ନ ହେଉଛି, ହବ ନିଶ୍ଚିନ୍ତ, କଥା ଥୟ ନିଶ୍ଚିନ୍ତ, ଆମେ ତାକୁ କାଲକୁଲେସନ୍ କରିପାରୁନୁ, ହିସାବ କିତାବ ନ କରିପାରିବାରୁ ମାଳିକାକୁ ମିଛ ବୋଲିକିନି ଅଲଗା ଲୋକ ପ୍ରମାଣ କରୁଛନ୍ତି। ତେଣୁ ଉଚିତ ପାଠ ଯଦି ଆମେ ପଢ଼ିବା, ମେଟ୍ରିକ କୋର୍ସରେ ଅନେକ ବହି, ତାକୁ ଯଦି ଆମେ ନ ପଢ଼ିବା ତାହେଲେ ବୋର୍ଡ଼ରେ ଯାଇକରି କ'ଣ ପରୀକ୍ଷା ଦେବ? ସେଠି ତ କେହି ନଥିବେ, ସ୍କୁଲ ଟିଚର୍ ନଥିବ କି ସାଙ୍ଗ ନଥିବ କି ସାଥି ନଥିବ ବାପା ନଥିବ ଭାଇ ନଥିବ, ତାହେଲେ ପରୀକ୍ଷା କ'ଣ କରିବା? ଯାହା ଲେଖିଥିବା ତାହା ହିଁ ନମ୍ବର ଆସିବ କେଉଁଠୁ ନା ବୋର୍ଡ଼ରୁ ନା ନାଇଁ କି? ଯଦି ବହି ଅଛି ଆମେ ଯଦି ନ ପଢ଼ିବା ତାହେଲେ ଦେବ କିଏ? କେହି ଦେବ? କେହି ଦେବ ନାହିଁ। ତେଣୁ ତାକୁ ମୁଁ ଆସିଗଲେ କହିଲେ କଲା କରମରେ ଭକତି ନାହିଁ, କହିଲେ ପୋଛିଲେ ମୁଁ କତି କାହିଁ, ଆପଣ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବା ଗୁପ୍ତ ଜ୍ଞାନ, କେବଳ ପେଟ ପୋଷିବାକୁ ମାତି, ଥୋକେ ଜଟା ବାନ୍ଧି ଛାଡ଼ିବେ ଭିତି। କାହିଁକି ନା ନେମାଳ ବାବାର ଭୟ ନାହିଁ କି ଡର ନାହିଁ, ଯାହା କହେ ସତ୍ୟ କହେ ଆଉ ନିଜାସ ସତ୍ୟକୁ ସେ ପ୍ରୟାସ କରିଥାଏ। ତେଣୁ ଏଇ ଯେଉଁ ସତ୍ୟ କଥା କହିଲେ କାଳେ କିଏ କେତେବେଳେ ରାଗିଯିବେ, ତେଣୁ ଅଧିକ ବୟାନ କରିବା ଆବଶ୍ୟକ ନାହିଁ। କାହିଁକି ନା ବର୍ତ୍ତମାନ ସମୟ ହେଉଛି ଘର କଳିକାଳ, ଜ୍ଞାନ ରହିବନି, ଏଠି ମୁନି ହେବେ ବାଟବଣା, ମୁନିମାନେ ବାଟବଣା ହେଇଯିବେ। ହରିନାମ ଯେଉଁ ଅମି ଅମୃତ ଆକୁ ବେଳଙ୍କର ଠିକଣା, ତେଣୁ କହିଲେ ତ ବହୁତ କଥା। ତେଣୁ ଭାଇରେ ପଢ଼ ଅପଢ଼ ପାଠ, ନ ଜାଣି ନ ଶୁଣି ନମାର ସାଠ। ତେଣୁ ଅପଢ଼ା ପାଠ, ଯେଉଁ ଅକଥା, ଯେଉଁ ଅକ୍ରିୟା, ଏସବୁ କଥାର ସ୍ୱତନ୍ତ୍ର ମହତ୍ତ୍ୱ ଅଛି। ତେଣୁ ଇଏ ଯେଉଁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, ତର୍ଜମା କରିବାକୁ ତ ବହୁତ ଅଛି, ତାହା ଏବେ ସରିବ ନାହିଁ କି ସରେ ନାହିଁ। ତେଣୁ କିଏ କହୁଛି ବିଜ୍ଞାନ ଶ୍ରେଷ୍ଠ, କିଏ କହୁଛି ଜ୍ଞାନ ଶ୍ରେଷ୍ଠ, କିଏ କହୁଛି ଆଧ୍ୟାତ୍ମିକ ଶ୍ରେଷ୍ଠ, କିଏ କେତେ କଥା କହୁଛନ୍ତି। ତେଣୁ ଯାହା ହେଉ, ଏହି ପ୍ରକାର କ୍ରିୟାରେ ଚାଲି ଚାଲି ଆସିଛି ଯେତେବେଳେ, ତେଣୁ ଆମେ ଥିଲେ ବିଜ୍ଞାନ ଅଛି, ଆମେ ଥିଲେ ଜ୍ଞାନ ଅଛି, ଆମେ ଥିଲେ ଗୁରୁ ପରମ୍ପରା ଅଛି, ଆମେ ଥିଲେ ସୃଷ୍ଟି ଅଛି, ଆମେ ଥିଲେ ଆପଣ ଅଛନ୍ତି, ଆପଣ ଥିଲେ ଇଏ ଚ୍ୟାନେଲ ଅଛି, ଆଉ ଇଏ ଚ୍ୟାନେଲ ଥିଲେ କ'ଣ ନା ଇଣ୍ଟରନେଟ୍ କାମ କରୁଛି ନା ନାଇଁ କି? ତେଣୁ ମୁଖ୍ୟରେ କିଏ ରହିଲେ ନା ଆଉ ମେ, ମେ କହିଲେ କିଏ ନା ସେ ତ ଅଲଗା କଥା, ମେ କହିଲେ ଛେଳି। ତେଣୁ ଛେଳି ତ କ'ଣ ନ ଖାଏ, ଛାଗଳ କ'ଣ ନ ଖାଏ, ଆଉ ପାଗଳ କ'ଣ ନ କହେ,
ଗୋଟେ କଥା କୁହନ୍ତୁ, ଆପଣ ଅନୁମାନଙ୍କୁ କେତେ ଦିନ ରହିଲା, ମାନେ କେତେ ଦିନ ଯୋଉ ଲୀଳା ଖେଳ ହବା ଯୋଉ କହିଲେ, କେତେ ଦିନ ହବା ତାକୁ ମହାପ୍ରଭୁ କହିଲେ ଯୁଗକୁ ଯୁଗ ମୁଁ ଏହି ପ୍ରକାର ଭକତ ଭୋଗକୁ ଯାତ ଦୃଷ୍ଟ ନିବାରଣ ସନ୍ଥ ପାଳୁଥାଏ ଏକଥା ମୋ ସତ ସତ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯୁଗକୁ ଯୁଗ ଏହି ପ୍ରକାର ଭକତ ଭୋଗକୁ ଯାତ ଦୁଷ୍ଟଙ୍କୁ ନିବାରଣ କରିବେ ସନ୍ଥଙ୍କୁ ପାଳନ କରିବେ ଏଇ କଥାଟି ସତ ସତ୍ୟ। ତେଣୁ ପଞ୍ଚସଖାଙ୍କ ମଧ୍ୟରେ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଦକୁ ଲେଖିଛନ୍ତି, ସେ କ'ଣ କହିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟ ଯୁଗ ଥିଲା, ସତ୍ୟ ଯୁଗରେ ମଧ୍ୟ କଳି ଥିଲା, ହିରଣ୍ୟ ଆଉ ଆମର ପ୍ରହଲାଦ ଯେଉଁ ପ୍ରକାର କଳି ହେଇକିନି ଯୁଦ୍ଧ ହେଲା, ଅନେକ ଯୁଦ୍ଧ ତ ସତ୍ୟ ଯୁଗରେ ହେଇଯାଇଛି ବର୍ଣ୍ଣନା କଲେ ପୁରାଣକୁ ବହୁତ କଥା। ତ୍ରେତୟା ଆସିଲା, ରାମ ରାବଣ ଯୁଦ୍ଧ ହେଲା, କିଛି ବିନାଶ ହେଲା, ସତ୍ୟ ସ୍ଥାପନ ହେଲା। ଦ୍ୱାପର ଯୁଗ ଆସିଲା, ମହାଭାରତ ଯୁଦ୍ଧ ହେଲା, କଂସ ଇତ୍ୟାଦି କେତେ ଅସୁର ମଲେ, ତେଣୁ ସେଠି ମଧ୍ୟ ସତ୍ୟ ପ୍ରତିଷ୍ଠା ହେଲା। ଏଠି କଳିଯୁଗ ଆସିଲା, ତେଣୁ କଳିଯୁଗରେ ଏଠି ମଧ୍ୟ ସେହି ପ୍ରକାର ହେବ। ଏ କଳିଯୁଗରେ ପ୍ରଭୁ କଳିକି ଅବତାର ରୂପ ନେବେ, ଧର୍ମକୁ ସ୍ଥାପନ କରିବେ, ସତ୍ୟକୁ ସ୍ଥାପନ କରିବେ, ଅଧର୍ମକୁ ବିନାଶ କରି ଗୁଡ଼ିଏ ବିଧର୍ମୀ ନଷ୍ଟ ହେବେ। ବାବା ଗୋଟେ କଥା କୁହନ୍ତୁ, ପ୍ରଭୁ ଜଗନ୍ନାଥ କଳିକି ଅବତାର ନେଇସାରିଲେଣି ନା ଆଗକୁ ନେବେ? ନାଇଁ, ଏ ବାବଦରେ ମୁଁ କିଛି କହିବିନି, କହିବା ପାଇଁ ତ ବହୁତ ଲୋକ କହିଛନ୍ତି, ମୁଁ କହିବି ନିଶ୍ଚିନ୍ତ, କିନ୍ତୁ ଆଗାମୀ ଦିନକୁ କହିବି, ସମୟ ଆସିଲେ 2023 ପରେ ମୁଁ କହିବି। ପ୍ରଭୁ ଜଗନ୍ନାଥ ହିଁ କଳିକି ଅବତାର ନେବେ, ଆଉ କେହି ନେଲା ବାଲା ନାହିଁ, ହେଲା। ତେଣୁ ପ୍ରଭୁ ଜଗନ୍ନାଥ ହିଁ କଳିକି ଅବତାର ନେବେ, ତେଣୁ ସେ ନେବେ ଯେ କଳିକି ଗୋଟିଏ ବ୍ୟକ୍ତି ସ୍ୱରୂପରେ ନୁହେଁ, କଳିକି ଗୋଟିଏ ସ୍ୱତନ୍ତ୍ର ଶକ୍ତି ସ୍ୱରୂପରେ ଆସିବେ, ଶକ୍ତି ସ୍ୱରୂପରେ ଆସିବେ। ତେଣୁ ଇଏ ଷୋଳ କଳା ଧରି ହେବେ ଉଦୟ, ଭକ୍ତ ହିତେ ପ୍ରଭୁ ଲୀଳାରମୟ, ସେ ଅନୁଭବେ ଜ୍ଞାନ ବାଣ୍ଟିବେ ହରି, ଦୁର୍ବାସନା ଜୀବ ପାରିଲେ ଧରି, ସାନ ବଡ଼ ହେଲେ ସମାନ କଥା, ପାଣ ବ୍ରାହ୍ମଣକୁ ଗୋଟିଏ ବାର୍ତ୍ତା। ଏଠି ତ ତୁ ମୋର, ଯିଏ ବହୁତ ପଇସା ଦେଲା ସିଏ ବଡ଼ ଶିଷ୍ୟ, ଯିଏ ରିକ୍ସାବାଲା ସିଏ ଗେଟ୍ ଆଉଟ୍, ନା ନାଇଁ କି? ତେଣୁ ପର କି ଆପଣା ନ ଜାଣିଣ ବଣା ହଣାହଣି ହେଉଥିବେ, ତେଣୁ ଏଠି ପର ଆପଣାର ନଥିବ। ତେଣୁ ମହାପୁରୁଷ କହିଲେ ଯେତେବେଳେ କଳିକି ରୂପ ହେଇ ଆସିବେ, ସେ ସାନ ବଡ଼ ସମସ୍ତଙ୍କୁ ଗୋଟିଏ କଥା ବାଣ୍ଟିବେ, ହେଲା। କିନ୍ତୁ ସେ ବେଳ ଆସୁଛି, ଆସୁଛି, କୌଣସି ଗୁରୁବାଦରେ ସେ ଆସିବେ ନାହିଁ, କୌଣସି ସମ୍ପ୍ରଦାୟରେ ସେ ଆସିବେ ନାହିଁ। ତେଣୁ ସେ କେମିତି ଆସିବେ, କେଉଁଠି ଆସିବେ, ଏକଥାକୁ ଜୟଦେବ କହିଲେ ଗୋଟିଏ ପଦ କହୁଛି, ଯେ ମ୍ଳେଚ୍ଛ ନିବହନ କର ୟସି କର ବାଳମ ଧୂମକେ ତୁମିବ କିମପି କରାଳମ କେଶବ ଧୃତ କାଳ କେ ଶରୀର ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। କହିଲେ ଯେତେବେଳେ ଧୂମକେତୁ ଉଦୟ ହେବ, ସେ ଧୂମକେତୁ ବେଳରୁ କଳ୍କୀର କ୍ରିୟା ଧୀରେ ଧୀରେ ମର୍ତ୍ତ୍ୟକୁ ପ୍ରବେଶ କରିବ, ଆଉ ଇଏ ଷୋଳ କଳାକୁ ଧରିକିନି ଉଦୟ ହେବେ। ବହୁତ ଦିନ ତଳେ, 15 ବର୍ଷ ତଳେ ଧୂମକେତୁ ଆସିଥିଲା। ଏବେ ତ ସାଇଣ୍ଟିଷ୍ଟ ମାନେ କହିବାକୁ ଲାଗିଲେଣି କି ଆଉ କିଛି ଦିନ ପରେ ଆମର ଯୋଉ ପୂର୍ବ ଆକାଶରେ ଗୋଟେ ଧୂମକେତୁ ଆମକୁ ଦେଖିବା ପାଇଁ ଆମକୁ ମିଳିବ। ଆଚ୍ଛା, ସେଇ କଥା ଆପଣ କହୁନାହାନ୍ତି ତ? ହଁ ହଁ, ସେ ଧୂମକେତୁ ତ ଆସିବ, ଏବେ ଆସିଛି। ତେଣୁ ଏବେ ଧୂମକେତୁ ହବ, ପୁଣି ତାକୁ ମହାପୁରୁଷ କ'ଣ କହିଲେ, କହିଲେ ନକ୍ଷତ୍ର ଲଞ୍ଜା ଭୂମିକମ୍ପ ହବ। କହିଲେ ଯେତେବେଳେ ନକ୍ଷତ୍ର ଲଞ୍ଜା ଦେଖା ହେବ ଆକାଶରେ, ସେଇବେଳେ ଭୂମିକମ୍ପ ହବ। ତେଣୁ ଇନ ନାଶ ହେବେ ମିଥୁନ ମାସରେ, ମହି ହେବ ଜରାଗ୍ରସ୍ତ, ନବ ତିନି ଅଙ୍କ ସମୀର ସଂଯୋଗ ବାସୁକିଟି ଅସ୍ତ ବ୍ୟସ୍ତ। କହିଲେ ମିନ ନାଶ ହେବେ ମିଥୁନ ମାସ, ମିଥୁନ ମାସରୁ ମିନ ବିନାଶ ହେବେ। ଯେତେବେଳେ ମିନ ବିନାଶ ହେବେ, ନବ ତିନି ଅଙ୍କ ସମୀର ସଂଯୋଗ, ଆଜ୍ଞା 9-3 ହେଲା କେତେ, 9-3-12, ନା ନାଇଁ କି? ତେଣୁ ସମୀର କହିଲେ ସେ ହେଉଛି କେତେ, ସମୀର ହେଉଛି ଆମର ପବନ ହେଉଛି 49, ନାଇଁ କି? ତେଣୁ ଇଏ 49+12 ମିଶିଲେ କେତେ, ନା ନାଇଁ କି? ତେଣୁ ଏ ଯେଉଁ 61 ଅଙ୍କ କଥା ମହାପୁରୁଷ କହିଲେ, ମହି ଜରାଗ୍ରସ୍ତ ହେବ, ଗୋଟେ ସ୍ୱତନ୍ତ୍ର ବ୍ୟାଧି ଜନ୍ମ ନବ ସେଉଠୁ, ହେଲା।
ସେ କେଉଁ ପ୍ରକାର ବିଧି ସେ କରୋନା ବ୍ୟାଧି କି ଆମର ବିଭିନ୍ନ ଯେଉଁ ପ୍ଲେଗ୍ ଜ୍ୱର ବ୍ୟାଧି କେଉଁ ବ୍ୟାଧି ତା ବାବଦରେ ସେ ଲେଖିନାହାନ୍ତି କହିଲେ ଏଉଠୁ ସେ ବ୍ୟାଧି ଜାଗ୍ରତ ହେବ ତାକୁ ଆପଣମାନେ ଅନୁଭବ କରି ଜାଣିବେ ଆମେ କାହିଁ କହିବୁ ତେଣୁ ଆମେ କହିଲେ ସିନା ଆମର ଦୋଷ ହେବ ତେଣୁ ଆପଣମାନେ ତାକୁ ଜାଣିବେ ଆପଣମାନେ ବହୁତ ଜ୍ଞାନୀ ବହୁତ ପଣ୍ଡିତ ବହୁତ ବିଦ୍ୱାନ ବହୁତ ଶିକ୍ଷାର ସହାୟିକା ବଢ଼ିଯାଇଛି ସମସ୍ତେ ପାଠଶାଠ ପଢ଼ିଛନ୍ତି ତେଣୁ ପାଠଶାଠ ପଢ଼ି ନିଜ ବୁଦ୍ଧି ବିବେକରେ ବିଚାର କଲେ ଚିର ସତ୍ୟତା ଆପଣମାନେ ନିଜକୁ ନିଜେ ଅନୁଭବ କରିବେ। ଆଗକୁ ଆଉ ଗୋଟେ ମହାମାରୀ ଟାଇପ୍ର ନା ମହାମାରୀ ଆସିଛି ଏମିତି ତ ଆଗକୁ କେତେ ଆସିବ କାହିଁକି ଆସିବ ନା ତା କାରଣ ମୁଁ କହିବି ଅଲଗା ଏପିସୋଡ଼େ। ସମୟ କମ୍, ଏପଟେ ଆମର କାର୍ଯ୍ୟ ହେବ, ରାସ କାର୍ଯ୍ୟକ୍ରମ ଚାଲିବ, ତେଣୁ ଆମେ ବସିଛେ ଯେଉଁ ମହିମା ଗାଦିରେ ପ୍ରଭୁଙ୍କର କିଛି କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ ସମ୍ପାଦନ କରିବା ହେଉଛି ଆମର ପରମ କର୍ତ୍ତବ୍ୟ, ତେଣୁ ଏପଟରେ ଆଉ ସମୟ ଆମେ ବେଶୀ ନେଇପାରିବାନି। ତେଣୁ ଯାହା ହଉ, ଆଜିର ବାଣୀକି ଏଇଠି ବିରାମ ଦେଇ ଆପଣମାନଙ୍କ ଠାରେ ବିଦାୟ ନେଇ ରହୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ମହାପ୍ରଭୁଙ୍କ ପ୍ରୀତି ଅର୍ଥ ବୋଲ ଆନନ୍ଦେ କବାର, ଦ୍ୱାଦଶ ଗୋପାଳଙ୍କ ପ୍ରୀତି ଅର୍ଥ ବୋଲ ଆନନ୍ଦେ କବାର, ଏ ମହିମା ଗାଦି ଉଦ୍ଦେଶ୍ୟରେ ବୋଲ ଆନନ୍ଦେ କବାର ଆର କବାର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସ୍ୟନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ୟେତ ଦୁଃଖର ଭାଗ ଭବେତ୍। ଓମ୍ ହରି ଓମ୍, ଶାନ୍ତି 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 ସୁଶାନ୍ତିର୍ଭବତ୍। ବାବାଙ୍କର ବହୁମୂଲ୍ୟ ସମୟ ଦେଇ ଆପଣମାନଙ୍କୁ ଯେଉଁ ମାଳିକା ବର୍ଣ୍ଣିତ ବା ଭକ୍ତ ରାମଦାସ ପୀଠ ବିଷୟରେ ଆପଣମାନଙ୍କୁ କହିଲା, ଆମ ଚ୍ୟାନେଲ୍ ତରଫରୁ ବାବାଙ୍କୁ ଅଶେଷ ଅଶେଷ ଜ୍ଞାପନ କରୁଛି। ହରି ଓମ୍, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ବର୍ତ୍ତମାନ ମୁଁ ଏଇଠି ଶେଷ କରୁଛି। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ବା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ନଜର ରଖିଥାନ୍ତୁ ଆମ ଚ୍ୟାନେଲ୍କୁ। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲ୍ଟିକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କସ୍ ଫର୍ ମାଇ ଭିଡ଼ିଓ, କିପ୍ ୱାଚିଂ।